ଋଷି, ସାଧୁ, ସନ୍ଥ, ଶାସ୍ତ୍ରକାର, ପୁରାଣକାର ମାନେ କହିଲେ ଯେ ଏ ପିଣ୍ଡ ହଉଛି ବ୍ରହ୍ମାଣ୍ଡ। ଏ ସାରା ବ୍ରହ୍ମାଣ୍ଡ ଭିତରେ ଯାହା ଅଛି, ଏ ପିଣ୍ଡ ଭିତରେ ବି ତାହା ଅଛି। ଏ ସାରା ସୃଷ୍ଟି ତିଆରି ହେଲା ପାଞ୍ଚଟି ଉପାଦାନରେ। ତାହା ହେଲା ମାଟି, ପାଣି, ପବନ, ନିଆଁ, ଆକାଶ। ଆମ ଶରୀର ମଧ୍ୟ ଏଇ ପାଞ୍ଚଟି ଉପାଦାନରେ ଗଢା ହେଲା। ଆମ ଦେହର ମାଉଁସ ଗୁଡାକ ମାଟି, ଆମ ଲାଳ, ରକ୍ତ ଇତ୍ୟାଦିରେ ଅଛି ପାଣି, ଆମ ଦେହ ଭିତରେ ଆତଯାତ ହଉଛି ପବନ ବା ପ୍ରାଣବାୟୁ, ଆମ ଭିତରେ ଅଛି ଜଠର ନିଆଁ। ପେଟ ଜଳୁଛି ବୋଲି ଆମେ ଖାଇବାକୁ ମାଗୁଛୁ। ଭୋକରେ ଆମର ପେଟ ପୋଡି ଯାଉଛି। ନିଆଁ ନଥିଲେ ପେଟ ପୋଡନ୍ତା କିପରି? ଆମ ଭିତରେ ବି ଶୂନ୍ୟ ଆକାରରେ ଅଛି ଆକାଶ। ତେଣୁ ମଣିଷଟେ ମରିଗଲେ ଲୋକେ କହନ୍ତି, ସେ ପଞ୍ଚଭୂତରେ ଲୀନ ହେଇଗଲା। ଏହାର ଅର୍ଥ ହେଲା, ଆମେ ଯେଉଁ ପାଞ୍ଚଟି ଉପାଦାନରେ ତିଆରି ହେଇଛେ, ସେ ସବୁ ସେଥିରେ ମିଶିଗଲେ। ମାଉଁସ ହାଡ ପାଉଁଶ ହେଇ ମାଟିରେ ମିଶିଲା, ନିଆଁଟା ନିଆଁରେ ମିଶିଲା, ରକ୍ତ, ଲାଳ, ମୂତ୍ରରେ ଥିବା ପାଣି ବାଷ୍ପ ହେଇ ଉପରକୁ ଉଠି ମେଘରେ ପାଣି ବିନ୍ଦୁ ହେଇ ମିଶିଗଲା, ପବନ ଯାଇ ପବନରେ ମିଶିଗଲା, ଇତ୍ୟାଦି ଇତ୍ୟାଦି। ଇଏ ତ ଗଲା ଶରୀର କଥା। ହେଲେ ମଣିଷଟା ତ କେବଳ ଗୋଟେ ଶରୀର ନୁହେଁ। ଶରୀରଟା ସିନା ଗୋଟେ ଚଲାବୁଲା କରିବା ପାଇଁ, ବିଭିନ୍ନ କାମ କରିବା ପାଇଁ ଗୋଟେ ଗାଡି ବା ଯନ୍ତ୍ର। ସେ ଭିତରେ ମାଲିକ ହେଇ ଯିଏ ବସିଛି, ସିଏ ହଉଛି ଆତ୍ମା। ଗାଡିକୁ ଚଲେଇବା ପାଇଁ ଯିଏ ଚାଳକ ହେଇ ବସିଛି, ସିଏ ହଉଛି ମନ। ଏ ମନ କେତେବେଳେ ଶୁଦ୍ଧ ସାତ୍ବିକ ହେଇ ସକାଳୁ ଗାଧୁଆ ପାଧୁଆ କରି, ଧୂପ ଦୀପ ଦେଇ ସ୍ଥିର ଏବଂ ଭଲ ଅବସ୍ଥାରେ ଗାଡି ଚଲଉଛି, ଆଉ କେତେବେଳେ ମଦ ପିଇ ଗାଡି ଚଲଉଛି। ଭଲ ଅବସ୍ଥାରେ ଚଲେଇଲେ ଗାଡି ଠିକରେ ଯାଉଛି, ଆଉ ମଦ ପିଇ ଚଲେଇଲେ କାହା ଉପରେ ମାଡି ଯାଉଛି, ନହେଲେ ନିଜେ ଯାଇ କୋଉଠି ପିଟି ହଉଛି। ଗାଡି ମାଲିକ କେବେ ବି ଚାହିଁବ ନାହିଁ ଯେ ତା ଗାଡି କ୍ଷତି ହଉ କି ଚାଳକ ମରୁ କି ଆଉ କିଏ ମରୁ। କିନ୍ତୁ ଚାଳକ ସବୁବେଳେ ମାଲିକ କଥା ମାନିଲେ ତ? ଏଇଭଳି ଆମ ଭିତରେ ଆତ୍ମା ଓ ମନର କାରବାର। ଆମ ସମସ୍ତଙ୍କ ଭିତରେ ଆତ୍ମା ଅଛନ୍ତି ଏବଂ ସେ ପରମାତ୍ମାଙ୍କର ଅଂଶ ରୂପରେ ଅଛନ୍ତି। ଏଇ କଥା ଆମେ ଅଧିକାଂଶ ଠିକ ଭାବରେ ଜାଣୁନାହୁଁ। ସେଇଥିପାଇଁ ସବୁ ବିଭ୍ରାଟ ଘଟୁଛି, ଆମ ଜୀବନ ଗୋଳମାଳିଆ ହେଇଯାଉଛି। ଆମ ଭିତରୁ ଯେଉଁମାନେ ଏକଥା ଜାଣୁଛନ୍ତି, ସେମାନଙ୍କର ଚଳଣି ବଦଳି ଯାଉଛି। ପ୍ରଥମ କଥା ହେଲା, ନିଜ ଭିତରେ ଆତ୍ମା ଅଛନ୍ତି ବୋଲି ଜାଣିଲେ ଅନ୍ୟମାନଙ୍କ ଭିତରେ ବି ଆତ୍ମା ଅଛନ୍ତି ବୋଲି ଜାଣି ହବ ଏବଂ କାହାକୁ ମଧ୍ୟ ପର ବୋଲି ଜ୍ଞାନ କରିବାକୁ ଇଚ୍ଛା ହବ ନାହିଁ। ସମସ୍ତଙ୍କୁ ନିଜ ଭଳି ବିଚାର କରିବାକୁ ମନ ହବ। ଏଇଟା ଖୁବ ବଡ କଥା। ଯୋଉମାନେ ଏକଥା ଜାଣନ୍ତି, ସେମାନଙ୍କର କଥା ଶୁଣିଲେ ମନ ତୁଷି ହେଇଯାଏ। ସେମାନଙ୍କ କାର୍ଯ୍ୟରେ ଲୋକଙ୍କର ଉପକାର ହୁଏ ସିନା, କାହାର କିଛି କ୍ଷତି ହେଲା ଭଳି ସେମାନେ କରନ୍ତି ନାହିଁ। ଇଏ ହଉଛି ନିଜ ଭିତରେ ଆତ୍ମାଙ୍କର ଉପସ୍ଥିତି ଜାଣିବା ଲୋକଙ୍କର କଥା। ଆଉ ଯୋଉମାନେ ଏକଥା ଜାଣନ୍ତି ନାହିଁ, ସେମାନେ ବୋମା, ବନ୍ଧୁକ, ଖଣ୍ଡା, ଗାତି ଧରି ରକ୍ତମୁଖା ହେଇ କାହାକୁ ମାରିବାକୁ ପିଟିବାକୁ ବୁଲନ୍ତି। ଦେଖନ୍ତୁ, ଏକା ଶରୀରଧାରୀ ଦି ପ୍ରକାର ମଣିଷ ମାନଙ୍କର କାମ କିଭଳି ସମ୍ପୂର୍ଣ୍ଣ ବିପରୀତ ହଉଛି। ଜଣେ ଦେବତା ଭଳି, ଜଣେ ଅସୁର ଭଳି। ତଫାତ ଏତିକି ଯେ ଜଣେ ବୁଝୁଛି ତା ଭିତରେ ଆତ୍ମା ରୂପୀ ପରମାତ୍ମା ଅଛନ୍ତି, ଆର ଜଣକୁ ବୁଝୁନାହିଁ। ଆମ ଭିତରେ ଏତେ ଭଲ ଗୁଣ ଅଛି ଯେ ସେଗୁଡିକୁ ଦେଖିପାରିଲେ ଆମେ ଭଲ ମଣିଷ ହେଇଯିବା। କିନ୍ତୁ ସେ ସବୁ ଆମକୁ ଖାଲି ଆଖିରେ ଦିଶିବେ ନାହିଁ। ଆମେ ବାହାରେ ଏତେ କଥା ଦେଖିପାରୁଛୁ ସିନା, ନିଜ ଭିତରକୁ ଦେଖିବାକୁ ଆମର ଆଖିର ବଳ କାହିଁ? ଆମ ଭିତରର ଅନ୍ଧାରୀ ବଖରାକୁ ଯିବା ପାଇଁ ଆମକୁ ଜ୍ଞାନର ଆଲୁଅ ଦରକାର। ଭଲ ଟର୍ଚ୍ଚଟିଏ ହେଲେ ଯେଭଳି ଅନ୍ଧାର ଘର ପୁରା ଆଲୋକିତ ହେଇ ଫର୍ଚା ଦିଶେ, ସେଇଭଳି ଭଲ କରି ଜ୍ଞାନ ଲାଭ କରି ତାକୁ ବ୍ୟବହାର କଲେ ଆମ ଭିତରର ସବୁ ଭଲ କଥା ଗୁଡିକ ଆମକୁ ଦିଶିବ। କିନ୍ତୁ କଣ କରିବା, ଆମ ପାଖରେ ମହମବତୀଟେ ମଧ୍ୟ ନାହିଁ। ଏଇଥିପାଇଁ ଆମେ ଅନ୍ଧାରରେ ଘାଣ୍ଟି ହଉଛୁ ଏବଂ ଅସୁର ମାନଙ୍କ ଭଳି ନିଜ ନିଜ ଭିତରେ ଲଢେଇରେ ମାତିଛୁ। ଜ୍ଞାନ ନହେଲେ ଆମ ନିଜର ଏବଂ ସମାଜର ଉନ୍ନତି କେବେ ହବ ନାହିଁ।